ବର୍ତ୍ତମାନ ଆମେ ପାକ ଜଙ୍ଗଲକୁ ଯାଉଛୁ। ଜଙ୍ଗଲକୁ ଯାଇ ଆମେ ବରଡ଼ା ଶାଗ ତୋଳିକି ଆଣିବୁ। ବରଡ଼ା ଶାଗ ତୁଳି ଘରେ ଆଣି ରୋଷେଇ କରିବୁ। ନମସ୍କାର ଆଜ୍ଞା, ମୋ ନାଁ ସୁଶୀଲ ସବର। ଆଉ ଗୋଟେ ନୂଆ ଭିଡ଼ିଓ ଆରମ୍ଭ କରୁଛି। ଶୁଭ ସକାଳ। ବର୍ତ୍ତମାନ ଆମେ ଜଙ୍ଗଲକୁ ଯାଇ ବରଡ଼ା ଶାଗ ପାଇଁ ଯିବୁ। ବରଡ଼ା ଶାଗ ଭିଟାମିନ୍ ଶାଗ। ବର୍ତ୍ତମାନ ମୁଁ ପହଞ୍ଚିଗଲି ବରଡ଼ା ଶାଗ ପାଖକୁ। ଗଛ ଇଏ ହେଲା ବରଡ଼ା ଶାଗ। ଆପଣ ଯଦି ବରଡ଼ା ଶାଗ ପାଇଁ ଯାଉଛନ୍ତି ନିହାତି କଅଁଳଟା ତୋଳନ୍ତୁ। କାହିଁକି କହିଲେ କଅଁଳଟା ହିଁ ଖାଇବାକୁ ଭଲ ଲାଗେ। ବର୍ଷା ହେଇଥିଲେ ଭଲ ହେଇଥାନ୍ତା, ଆଉ ଅଧିକ କଅଁଳିଥାନ୍ତା। ବର୍ଷା ବହୁତ ଦିନ ହେଲା ହେଉନାହିଁ, ସେଥିପାଇଁ ବରଡ଼ା ଶାଗ ସେତେ କଅଁଳିନି। ବହୁତ ସୁନ୍ଦର କଅଁଳିଛି ବରଡ଼ା ଶାଗଟିଏ। ଘରେ ନେଇକି ରୋଷେଇ କରିବା। ଆଜି ପ୍ରଥମ ଥର ପାଇଁ ବରଡ଼ା ଶାଗ ପାଇଁ ଆସିছে। ବହୁତ ବଡ଼ ଗଛଟିଏ, ବରଡ଼ା ଶାଗଟିଏ ଦେଖନ୍ତୁ। ଘରେ ନେଇକି ରୋଷେଇ କରିବା। ଆଉ ଖରାଦିନେ ଯୋଗୁଁ ପଖାଳ ସହିତ ଖାଇବା ବରଡ଼ା ଶାଗ ଆଉ ପଖାଳ। ଆଦିବାସୀ ଭାଇ, ଆଦିବାସୀ ଲୋକମାନେ ନେଚୁରାଲ ଖାଇବାକୁ ଭଲ ପାଆନ୍ତି। ଏଇଠି ହେଲେ ସବୁ ନେଚୁରାଲ, ପାଣି ପବନ ଆଉ ସବୁ କିଛି। କାହିଁକିନା ଆମେ ଗାଁରେ ରହୁ। ମୁଁ ହେଲା ଆଦିବାସୀ ପିଲା। ସବୁ ନେଚୁରାଲକୁ ଆମେ ବିଶ୍ୱାସ କରୁ। ଜଙ୍ଗଲ ପାହାଡ଼, ଆମକୁ ଜଙ୍ଗଲ ପାହାଡ଼କୁ ଉପରେ ଭରସା କରୁ। କାହିଁକିନା ଆମ ଗାଁ ପାଖରେ ଜଙ୍ଗଲ, ପାହାଡ଼, ନଦୀ, ଝରଣା ସବୁକିଛି ନ୍ୟାଚୁରାଲ ଆମ ପାଇଁ। ଆମ ଅଛି ସରଳ ଜୀବନ। କାହିଁକି କହିଲେ ଆମେ କମ୍ ସହରକୁ ଯାଉ। ବର୍ତ୍ତମାନ ଆମର ଶାଗ ତୋଳା ସରିଲା। ଟୋଟାଲ ଏତିକି ଶାଗ ପାଇଲୁ। ଘରେ ନେଇ ରୋଷେଇ କରିବା, ରୋଷେଇ କରି ଖାଇବା। ଘରେ ଆକ୍ଚୁଆଲିରେ ମାଣ୍ଡିଆ ଯାଉ ହେଇଛି। ମାଣ୍ଡିଆ ଯାଉ ଆଉ ଶାଗ ନେଇକି ରୋଷେଇ କରିବା। ବର୍ତ୍ତମାନ ନଦୀକୁ ଯାଇକି ଗାଧେଇକି ଘରକୁ ଯିବା। ବର୍ତ୍ତମାନ ମୁଁ ନଦୀକି ପହଞ୍ଚିଗଲି। ଇଏ ଆମ ଗାଁର ଛୋଟିଆ ନଦୀଟିଏ, ମହେନ୍ଦ୍ର ତନିଆ ନଦୀ। ବର୍ତ୍ତମାନ ଗାଧେଇକିରି ଆମେ ଘରେ ଯାଇକିରି ବରଡ଼ା ଶାଗ ତୋଳିଛୁ। ଘରେ ନେଇ ରୋଷେଇ କରିବୁ। ବର୍ତ୍ତମାନ ଆମର ଗାଧୁଆ ସରିଲା। ଗାଧୁଆ ସାରି ଆମେ ଘରକୁ ପଳେଇ ଆସିଲୁ। ବର୍ତ୍ତମାନ ଶାଗ ପ୍ରଥମେ ଧୋଇବା। ବର୍ତ୍ତମାନ ଶାଗ ଅଣା ହେଲା। ଶାଗ ପ୍ରଥମେ ପାଣିରେ ଭଲ ଭାବରେ ଧୋଇବା। କାହିଁକି ଗଲେ ପ୍ରଥମେ ଧୋଇବାକୁ ପଡ଼ିବ ଶାଗକୁ ଭଲ ଭାବରେ। ପିଆଜ ଲଙ୍କା ପଡ଼ିଲା।
प्रथमे तेल और पियाज लंका आग को भल भाव घांटतु तेल रे। बर्तमान लुण पकेइबा। लुण पकईकि किसी समय गुड़े रखा। पकेइबा हलदी टिके आउ किछि मसला गरम मसला आ लंका लंका किछि पकेइबा। किछि समय गोड़े रखा भल भाव घांटा आग तरकारी। ये ला मांडिया भात, ये ला साग। बर्तमान आमे खाइबा। निहाती घरे आनी रोसई करी खाऊंतु, बहुत भल लागिबो खाइबाकू। नमस्कार रहिली। आज पाई मो वीडियो शेष करुछि। जो माने मो वीडियो देखुछन्ति से माने लाइक सब्सक्राइब आ कमेंट शेयर करंतु। जय जगन्नाथ। हर हर महादेव।